ନମସ୍କାର, ମୁଁ ଜ୍ୟୋତିଷ ପ୍ରଶାନ୍ତ ଆପଣଙ୍କୁ ମୋର ଏଇ ଟାରୋ କାର୍ଡ଼ ରିଡ଼ିଂ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା, ଆଜି ଏଇ ଟାରୋ କାର୍ଡ଼ ରିଡ଼ିଂ ଭିଡ଼ିଓରେ ଆପଣଙ୍କ ପାର୍ଟନରଙ୍କର ଆପଣ ପ୍ରତି କ'ଣ ଲଭ୍ କରେଣ୍ଟ ଫିଲିଙ୍ଗସ୍ ଅଛି, କ'ଣ ଲଭ୍ ଇମୋସନ୍ ଆପଣଙ୍କ ପ୍ରତି ଅଛି, ସେ ଆପଣଙ୍କୁ ନେଇକି ଆଜି କ'ଣ ଭାବୁଛନ୍ତି, ମୁଁ ପୁରା ଡିଟେଲ୍ ଆଉ ବିସ୍ତୀର୍ଣ୍ଣ ଭାବରେ କହିବି। କମ୍ପ୍ଲିଟଲି ଭାବରେ ଆପଣ ପାର୍ଟନରଙ୍କର ଆପଣ ପ୍ରତି କ'ଣ ଲଭ୍ କରେଣ୍ଟ ଫିଲିଙ୍ଗସ୍ ଅଛି, ଆପଣ ଜାଣିପାରିବେ। ଯଦି ଏ ଭିଡ଼ିଓକୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ଅବଶ୍ୟ ଗୋଟେ କନକ୍ଲୁଜନ୍ ପଏଣ୍ଟରେ ଆପଣ ପହଞ୍ଚିବେ। ଯଦି ବି ଏମିତି କିଛି ପ୍ରୋବ୍ଲେମ୍ ଅଛି, ଆପଣ ମୋତେ କଣ୍ଟାକ୍ଟ କରିପାରିବେ। ମୋର କଣ୍ଟାକ୍ଟ ନମ୍ବର ଦେଇଛି। ମୁଁ କମ୍ପ୍ଲିଟଲି ଭାବରେ ଆପଣଙ୍କୁ ମୋର ପର୍ସନାଲ୍ ପର୍ସନାଲ୍ ରିଡ଼ିଂ ମାଧ୍ୟମରେ ମୁଁ ୟାର ରେମେଡ଼ିଜ୍ ଦେବି ଆଉ କିଛି ସଜେଷ୍ଟ କରିପାରିବି, କେମିତି ଆପଣଙ୍କ ପାର୍ଟନରକୁ ନେଇକି ଗୋଟେ ସୁନ୍ଦର ଜୀବନଯାପନ ଅତିବାହିତ କରିପାରିବେ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ। ଆଜି ଗୋଟେ ଗୋଟେ ମହାନ ପବିତ୍ର ଦିନ। ଏହି ପବିତ୍ର ଦିନରେ ଆପଣ ଗୋଟିଏ ପାର୍ଟନରକୁ ନେଇକି ଯାହା ଭାବୁଛନ୍ତି, ତାହା ସତ ହେଉଛି କି ନାହିଁ, ଆଉ ଆପଣ ଯାହା ଚିନ୍ତା କରୁଛନ୍ତି ଆପଣ ପାର୍ଟନରକୁ ନେଇକି, ତାହା ଆପଣ ସତରେ ଆପଣ ସେତିକି ଫିଲ୍ କରିପାରୁଛନ୍ତି କି ନାହିଁ, ଆପଣ ନିଶ୍ଚିନ୍ତ ଜାଣିପାରିବେ। କିଛି ବି ପ୍ରୋବ୍ଲେମ୍ ନାହିଁ। ଯଦି ବି ସେମିତି କିଛି ପ୍ରୋବ୍ଲେମ୍ ହେଉଛି, ଆପଣ ଚାହୁଁଛନ୍ତି ଆପଣ ପାର୍ଟନରକୁ ଆପଣ କଣ୍ଟ୍ରୋଲ କରି ରଖିବା ପାଇଁ, ତାର ବିକଳ୍ପ ବାଟ ଅଛି। ଆପଣ ମାନେ ଆୟତନ ଗୋଟେ କଣ୍ଟ୍ରୋଲ ଭିତରେ ଆପଣ ରଖିପାରିବେ ଆପଣ ପାର୍ଟନରକୁ। ଆପଣ ଚାହିଁଲେ ବି ବହୁତ ମୂଲ୍ୟବାନ ଷ୍ଟୋନ୍ ଅଛି। ଦେଖନ୍ତୁ, ଏମିତି ଷ୍ଟୋନ୍ ସବୁ ଅଛି। ଆପଣ ଏଇ ମୂଲ୍ୟବାନ ଷ୍ଟୋନ୍ ହିଁ ଆଜ୍ଞା, ୟାର ସବୁ ବ୍ୟବହାର ଅଛି। ମୁଁ ଆପଣଙ୍କୁ କହିବି ଯଦି ଆପଣ କଣ୍ଟାକ୍ଟ କରନ୍ତି, ଆପଣ ଯଦି ତାର ଆବଶ୍ୟକତା ପଡ଼େ ଆପଣଙ୍କର। ନହେଲେ ମା କାମାକ୍ଷାଙ୍କର ସିନ୍ଦୁର ବି ଆପଣ ନେଇପାରିବେ ନା, ମାନେ ଅଫର୍ ଚାଲିଛି। ଆଉ ଯଦି ବି ସେମିତି କିଛି ପ୍ରୋବ୍ଲେମ୍ ହେଉଛି, ଅନ୍ୟାନ୍ୟ ପ୍ରୋବ୍ଲେମ୍, ଆପଣ ବି ତାର ରେମେଡ଼ିସ୍ ମୁଁ ଆପଣଙ୍କୁ ଦେବି। ଆପଣ ଚାହିଁଲେ ବି କିଛି ଅଏଲ୍ ବି ନେଇପାରିବେ, ଯେଉଁଟାକି ଆପଣଙ୍କର ବହୁତ କାମରେ ଲାଗିପାରିବ। ଆଉ ଏମିତି କିଛି ଅନ୍ୟାନ୍ୟ ମାନେ ଅଛି, ତାର ସୁବିଧା ସୁଯୋଗ ଅଛି। ମୋତେ କଣ୍ଟାକ୍ଟ କଲେ ମୁଁ କହିବି। ଦେଖନ୍ତୁ, ଆଜି ଆମର ଏଇ ପବିତ୍ର ରଥଯାତ୍ରା, ଆଜି ଗୋଟେ ବହୁତ ବଡ଼ ଆମର ଇଷ୍ଟ ଦେବତାଙ୍କର, ଆମର ପ୍ରଭୁ ଜଗନ୍ନାଥଙ୍କର ବହୁତ ବଡ଼ ମାନେ ଗୋଟେ ଯାତ୍ରା। ଆଜି ଶହ ଶହ ଲୋକଙ୍କର ଆଜି ଗୋଟେ ଆଗମନ ହେଉଛି, ଯେଉଁଟାକି ଆପଣମାନେ ଆପଣଙ୍କ ପାର୍ଟନରଙ୍କୁ ଫିଲ୍ କରୁଛନ୍ତି କି କେମିତି ଗୋଟିଏ ଗୋଟେ ଭଲ ତୀର୍ଥଯାତ୍ରା ନେଇକି ଯିବା, ଗୋଟେ ଭଲ ମାନେ ଧର୍ମ ସ୍ଥାନକୁ ନେଇକି ନେଇକି ଆପଣ ପାର୍ଟନରକୁ ଗୋଟେ ସୁନ୍ଦର ଭାବରେ ଗୋଟେ ସମୟ ବିତେଇବା, ଆପଣ ଏସବୁ ମନରେ ଆସୁଛି। ବଟ୍ କେମିତି ସେତିକି ସୁବିଧା ସୁଯୋଗ ହେଇପାରୁନାହିଁ, ଆପଣ ସେ କଥାକୁ ନେଇକି ବହୁତ ଚିନ୍ତାମଗ୍ନ ଅଛନ୍ତି। ଆଜି ମୁଁ ଏ ଭିଡ଼ିଓରେ ବହୁତ ଗୁଡ଼ିଏ ଭଲ ଜିନିଷ ଆପଣଙ୍କୁ କହିବି। ଗୋଟେ ମୟୂର ରଖିଛି, ଗୋଟେ ମୟୂର ଚୂଳ ରଖିଛି। ଯଦି ସେଇ ଗୋଟିଏ ଚିତ୍ରକୁ ଆପଣ ବାଛନ୍ତି, ତାହେଲେ ଆପଣଙ୍କ ପାର୍ଟନର ଆପଣଙ୍କୁ ନେଇକି କ'ଣ ଭାବୁଛନ୍ତି, ଆପଣ ତାଙ୍କ ପ୍ରତି କ'ଣ କ'ଣ ଚିନ୍ତା କରୁଛନ୍ତି, ପୁରା ଡିଟେଲ୍ ଜାଣିପାରିବେ। ଦେଖନ୍ତୁ, ମୁଁ ଆଜି ଏଇ ଭିଡ଼ିଓ ଆପଣଙ୍କୁ ଏଇ ଗୋଟେ ଚିତ୍ରଟେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଶ୍ରୀକୃଷ୍ଣଙ୍କର କେମିତି ତାଙ୍କ ସାଙ୍ଗ ପ୍ରତି କେମିତି ଗୋଟେ ଅହେତୁକ ସ୍ନେହ, ଶ୍ରଦ୍ଧା ଓ ସମ୍ମାନ ଏବଂ ଭକ୍ତି ରହୁଛି। ଆପଣ ଜାଣନ୍ତି, ଈଶ୍ୱର ଆଉ ମାନେ ସରି, କୃଷ୍ଣ ଆଉ ସୁଦାମାଙ୍କର କେମିତି ତାଙ୍କର ସବୁ ମାନେ କେମିତି ଫ୍ରେଣ୍ଡସିପ୍ର କାହାଣୀ ଆଉ କେତେ ପବିତ୍ରତା ଭାବନା, କେତେ ଆନ୍ତରିକତା ଭାବନା। ଏକ୍ଜାକ୍ଟଲି ଆପଣଙ୍କ ପାର୍ଟନର ପ୍ରତି ସେମିତି ଆପଣଙ୍କ ପାର୍ଟନର ନା ଯିଏ ଥିଲେ, ତାଙ୍କ ପ୍ରତି ଯେତିକି ଆପଣ ତାଙ୍କ ପାର୍ଟନର ବୋଲି ଭାବନ୍ତି ନାହିଁ, ଆପଣ ତାଙ୍କ ପ୍ରତି ବହୁତ ସ୍ନେହ, ଶ୍ରଦ୍ଧା, ଆନ୍ତରିକତା, ବହୁତ ଭଲ ପାଇବା, ବହୁତ ଭଲ ପାଇବା। ଯେମିତି ଆପଣ ପାର୍ଟନରକୁ ନେଇକି ଆପଣ ଯେତିକି ଚିନ୍ତା କରୁଥିଲେ ଗୋଟେ ସାରା ଜୀବନ ତାଙ୍କ ସହିତ ରହିବା ପାଇଁ, ଆଉ ସେଥିପାଇଁ ନା ତାଙ୍କୁ ଯେତିକି ଭଲ ପାଆନ୍ତି ନା, ଯେତିକି ତାଙ୍କୁ ଆପଣ ପାର୍ଟନର ହିସାବରେ ନ ଦେଖନ୍ତି, ସେତିକି ସାଙ୍ଗ ହିସାବରେ ଦେଖନ୍ତି, ସେତିକି ଆପଣଙ୍କୁ ସେ ପୁରା ମେଣ୍ଟାଲି ପୁରା ସପୋର୍ଟ କରନ୍ତି। ଆଉ ସବୁବେଳେ ନା ମାନେ ଟ୍ରାଏ କରନ୍ତି ଆପଣଙ୍କୁ ନା ବହୁତ ସୁନ୍ଦର ଭାବରେ ଆପଣଙ୍କୁ ସେ ବୁଝାନ୍ତି, ଆପଣଙ୍କୁ ସବୁ କଥା ସେ କହନ୍ତି, କିଛି ବି ପ୍ରୋବ୍ଲେମ୍ ହୁଏ ନାହିଁ। ଆଉ ଦେଖନ୍ତୁ, ଯଦିଓ ବି ଆପଣଙ୍କର କିମ୍ବା ଆପଣଙ୍କ ପାର୍ଟନରଙ୍କର ମେଷ ରାଶି, ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି, ମକର ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ହୋଇଥାଏ, ବହୁତ ଗୁଡ଼ିଏ କଥା ଆପଣଙ୍କ ସହିତ କନେକ୍ଟ ହେଇପାରେ, ମେ ବି ନ ହେଇପାରେ। ଯଦି ବି ସେମିତି କିଛି ଅଛି ଆପଣଙ୍କର ପ୍ରୋବ୍ଲେମ୍, ମୋତେ ଆପଣ କଣ୍ଟାକ୍ଟ କରିବେ। ମୁଁ କମ୍ପ୍ଲିଟଲି ଭାବରେ ଆପଣଙ୍କୁ ରେମେଡ଼ିସ୍ ଦେବି ମୋର ପର୍ସନାଲ୍ ରିଡ଼ିଂ ମାଧ୍ୟମରେ। ଆଜି ଦେଖିବା, ଆପଣଙ୍କ ପାର୍ଟନର ପ୍ରତି ଆପଣ ଗୋଟେ ଚିତ୍ର ଧର ବାଛୁଛନ୍ତି, ସେଇ ମୟୂର ଗୋଟେ ଚୂଳ ବାଛୁଛନ୍ତି କି ମୟୂର ବାଛୁଛନ୍ତି, ଦେଖନ୍ତୁ, ଭଗବାନଙ୍କର ମଥାରେ ମୟୂରର ଚୂଳ କାହିଁକି ଥାଏ, ଆପଣମାନେ ଭଲ କରି ଜାଣନ୍ତି। ଏତେ ପକ୍ଷୀ ଅଛନ୍ତି, ଏତେ ସବୁ ପକ୍ଷୀ ଧରାପୃଷ୍ଠ ଦୁନିଆରେ ଅଛନ୍ତି, କିନ୍ତୁ ମୟୂରର ଚୂଳ କାହିଁକି ଭଗବାନଙ୍କର ମଥାରେ ଥାଏ? ଶ୍ରୀକୃଷ୍ଣ ଯିଏ ଆମର ଠାକୁର, ଯିଏ ଆମର ମାନେ ପ୍ରେମର ଠାକୁର, ଆମେ ଯାହାକୁ କହିବା ପ୍ୟାରାର ଠାକୁର, ଯାହାକୁ ଆମେ ମାନେ ଈଶ୍ୱରଙ୍କର ଯେମିତି ଗୋଟେ ମାନେ ଯେମିତି ଆମେ ଈଶ୍ୱରଙ୍କୁ ପୂଜା କରିବା ଦ୍ୱାରା ଆମକୁ ଗୋଟେ ଶାନ୍ତି ମିଳିଥାଏ, ସେମିତି କୃଷ୍ଣଙ୍କୁ ପୂଜା କରିବା ଦ୍ୱାରା ଆମକୁ ଗୋଟେ ପ୍ରେମର ଭକ୍ତି ଆସିଯାଇଥାଏ। ଯେମିତିକି ଆମେ କହିବା ଈଶ୍ୱର ମାନେ କେମିତି କୃଷ୍ଣଙ୍କୁ ଦେଖିଲା ପରେ ଆମର କେମିତି ନା କେମିତି ଗୋଟେ ଫିଲ୍ ଆସିଯାଏ। ରାଧାକୃଷ୍ଣଙ୍କୁ ତାଙ୍କର କେତେ ଭଲ ପାଇବା ଥାଏ ତାଙ୍କ ମାନେ ପାର୍ଟନର ପ୍ରତି, ତାଙ୍କ ସ୍ତ୍ରୀଙ୍କ ପ୍ରତି, କେମିତି ରାଧାଙ୍କର କୃଷ୍ଣ ପ୍ରତି ଭଲ ପାଇବା ଥାଏ। ଆଉ ଏକ୍ଜାକ୍ଟଲି ସେମିତି ଯଦି ବି ଆପଣ ଆପଣଙ୍କ ପାର୍ଟନରକୁ ଆପଣ ମାନେ ପାଇବାକୁ ଚାହୁଁଛନ୍ତି, କିଛି ସମୟ ବିତେଇବାକୁ ଚାହୁଁଛନ୍ତି, ବଟ୍ ସେତିକି ଆପଣଙ୍କର ସମ୍ଭବପର ହେଇପାରୁନାହିଁ, କାହିଁକି ଏମିତି ପ୍ରୋବ୍ଲେମ୍ ହେଉଛି ଆଉ ସେଇ ପ୍ରୋବ୍ଲେମଟା ତାର ସମାଧାନର ବାଟ ଆପଣ କେମିତି ତିଆରି କରିବେ, ଆଉ ସେଇଟା ଆପଣମାନେ ବହୁତ ଚେଷ୍ଟା ବି କରୁଛନ୍ତି। ଦେଖନ୍ତୁ, ସେଇ ଯାହା ବି ହେଉନା କାହିଁକି, ଈଶ୍ୱରଙ୍କର ଯାହା କୃପା ଅଛି, ଜଗନ୍ନାଥଙ୍କର ଯାହା ଆଶୀର୍ବାଦ ଅଛି, ତାହା ହିଁ ଆପଣଙ୍କ ଦୈନନ୍ଦିନ ଜୀବନରେ ଘଟିଯାଉଛି। ଆମେ କିଛି ବି କହିପାରିବା ନାହିଁ। ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ମାନେ ସବୁ ବାରେ ଭାଗ୍ୟ ଆଉ ଗୋଟେ ବାରେ। ଆମେ ସବୁ କଥା କରିପାରିବା, ଆମ ଦ୍ୱାରା ସବୁ ପ୍ରକାର ଜିନିଷ ସମ୍ଭବପର କଥା, କିନ୍ତୁ ଆମ ଭାଗ୍ୟରେ ଯାହା ଅଛି ତାହା ଘଟିଯାଉଛି। ଦେଖନ୍ତୁ, ଆଜି ଆପଣ ପାର୍ଟନରଙ୍କୁ ପାଇବା ପାଇଁ ବହୁତ କସରତ କରୁଛନ୍ତି, କିନ୍ତୁ ଏମିତି ବାଗରେ ଆପଣଙ୍କ ପାର୍ଟନର ଆପଣଙ୍କୁ ବା ଆପଣଙ୍କ ପାର୍ଟନର ଆପଣଙ୍କୁ ଏମିତି ବାଗରେ ଗୋଟେ ବାଟରେ ଛାଡ଼ି ଯାଇଛନ୍ତି, ଯେଉଁଟାକି ଆପଣ ନା ପଛକୁ ଫେରି ପାରୁଛନ୍ତି, ନା ପଛ ଆଗକୁ ଯାଇପାରୁଛନ୍ତି। ଦେଖନ୍ତୁ, ଯେଉଁ ଲୋକକୁ ଆପଣ ପୁରା ଅନ୍ତରରୁ ଭଲ ପାଉଥିଲେ, ଯେଉଁ ଲୋକକୁ ଆପଣ ବହୁତ ସ୍ନେହ, ଶ୍ରଦ୍ଧା, ଆଦରରେ ଆଉ ଭଲ ପାଇବାରେ ଯେଉଁଟାକୁ ପୁରା ଓଜାରି ଦେଉଥିଲେ, ଆଜି ସେଇ ଲୋକ ଆଜି ଏମିତି ବାଗରେ ପରିବର୍ତ୍ତନ ହେଇଛି, ଯେଉଁଟାକି ଆପଣ କେବେ ଭାବି ପାରିବେନି। ଆଉ କାହିଁକି ଏମିତି ହେଇଛନ୍ତି, ତା ମନରେ ବି ଆପଣ ଚିନ୍ତା କଲାବେଳକୁ ବହୁତ କଷ୍ଟ ଲାଗୁଛି। କାହିଁକି ସବୁବେଳେ ଯାହା ଗୋଟେ ହେଲେ ନା ଆପଣ ସବୁବେଳେ ଈଶ୍ୱରଙ୍କୁ ସବୁବେଳେ ଜଣେଇଥାନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ସବୁବେଳେ ମାନେ ଜଣାନ୍ତି କି ପ୍ରଭୁ, କାହିଁକି ଏମିତି ହେଉଛି ପ୍ରୋବ୍ଲେମ୍ ମୋର? ମୁଁ ତ କୌଣସି ପ୍ରୋବ୍ଲେମ୍ରେ ମୁଁ ବି କୌଣସି କଥା, ଏମିତି କୌଣସି କଟୁ କଥା ମୁଁ ପାର୍ଟନରକୁ କହିନି। କାହିଁକି ପ୍ରଭୁ ମୋତେ ଏମିତି ଦଣ୍ଡ ଦିଆଯାଉଛି? ଆପଣ ସେଥିପାଇଁ ବହୁତ ଚିନ୍ତାମଗ୍ନ ବି ଅଛନ୍ତି। ଈଶ୍ୱରଙ୍କ ଦରବାରରେ ନା କେହି ବି ଦୋଷୀ ନୁହନ୍ତି, କିନ୍ତୁ କର୍ମ ଅନୁଯାୟୀ ଫଳ ପାଇଛେ, ତା ଠିକ୍ ଅଛି। ଆପଣମାନେ ଚାହୁଁଛନ୍ତି କି ଆପଣଙ୍କର ପାର୍ଟନର ଠାରୁ ମାନେ ଯେତିକି ସ୍ନେହ ଶ୍ରଦ୍ଧା ପାଇବା କଥା ସେତିକି ପାଇପାରୁନାହାନ୍ତି, ଯେତିକି ଭଲ ପାଇବା ତାଙ୍କଠାରୁ ମିଳିବା କଥା ମିଳିପାରୁନାହିଁ। ବଟ୍ ଏତେ ସୁନ୍ଦର ଆପଣଙ୍କ ଆଉ ତାଙ୍କ ଭିତରେ ଭଲ ପାଇବା ଥିଲା, ଆଉ ଏତେ ବିଶ୍ୱାସ ଥିଲା, ଏତେ ଅହେତୁକ ସମ୍ମାନ ଥିଲା, ଶ୍ରଦ୍ଧା ଥିଲା, ଆଦରତା ଥିଲା, ଆଜି ସବୁ କିଛି ବିଲୋପ ହୋଇଯାଇଛି। ଆଜି ସବୁ କିଛି ଲିଭି ଯାଇଛି। ଆଜି ସବୁ କିଛି କୁଆଡ଼େ ଦୂରେଇ ଯାଇଛି। ସେ କଥାକୁ ନେଇକି ଆପଣ ଏତେ ଚିନ୍ତାମଗ୍ନ ଅଛନ୍ତି, ଏତେ କଷ୍ଟ ପାଉଛନ୍ତି, ଆଉ ସେଇଟା କେବେ ନା କଥାରେ କେବେ ଆପଣ କହିପାରୁଛନ୍ତି, ନା କାହାକୁ ମାନେ ଦେଖେଇ ପାରୁଛନ୍ତି। ମନ ଆପଣଙ୍କର ପୋଡ଼ି ଯାଉଛି, ମନ ଆପଣଙ୍କର ଭାଙ୍ଗି ଯାଉଛି। ବାର ବାର ସେ କଥାକୁ ଚିନ୍ତା କରିକି, ଗୋଟେ ରିଅଲାଇଜ୍ କରିକି ଆପଣ ହୃଦୟ ଭାଙ୍ଗି ପଡ଼ୁଛି। ସତେ ଯେମିତି ଆପଣଙ୍କୁ ବହୁତ କଷ୍ଟ ଲାଗୁଛି। ସେ କଷ୍ଟ ନା କାହାକୁ କହିପାରୁଛନ୍ତି, ନା ନିଜେ ସହିପାରୁଛନ୍ତି। ଦେଖନ୍ତୁ, ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ମୋ ଭିଡ଼ିଓକୁ ଲାଇକ୍ କରିବା ପାଇଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ଯାହା ବି ମନରେ ପ୍ରଶ୍ନ ଅଛି, ମୋତେ ଆପଣ ପଚାରି ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ନା ସବୁବେଳେ ବହୁତ ଫ୍ରଷ୍ଟ୍ରେସନ୍ ଆଡ଼କୁ ବି ଗତି କରୁଛନ୍ତି। ଦେଖନ୍ତୁ, ଯେତେବେଳେ ଆପଣ ଚାହୁଁଛନ୍ତି ଗୋଟେ ପାର୍ଟନରକୁ ନେଇକି ଆପଣ ଯେତିକି ବାଟ ଯିବା କଥା ଯାଇପାରୁନାହାନ୍ତି, ସବୁବେଳେ ନା କିଛି ନା କିଛି ଆପଣଙ୍କର ପ୍ରୋବ୍ଲେମ୍ ଦେଖାଦେଉଛି। ଆପଣଙ୍କର ଗୋଟେ ଭିଜନ୍ ଅଲଗା ଅଛି। ଆପଣଙ୍କ ପାର୍ଟନରକୁ ଆପଣ ମାନେ ଗୋଟେ ପାଇବା ପାଇଁ ଆପଣଙ୍କର ଗୋଟେ ବିଗ୍ ଫ୍ୟୁଚର୍ ଅଛି। ଗୋଟେ ବଡ଼ ଚିନ୍ତା କରୁଛନ୍ତି କି କେମିତି ଆପଣଙ୍କ ପାର୍ଟନରକୁ ପାଇଲେ ଆଉ କେମିତି ଡିଷ୍ଟର୍ବାନ୍ସ ନ ହେଲେ ଗୋଟେ ବଡ଼ ମାନେ ବିଗ୍ ଫି ମାନେ କହିବାର ଅର୍ଥ ହେଲା କ'ଣ, ଗୋଟେ ବଡ଼ ପ୍ଲାନ୍ କରୁଛନ୍ତି, କେମିତି ଗୋଟେ ଘର ସଂସାର କରିବା, କେମିତି ଆଉ କେମିତି ଡିଷ୍ଟର୍ବାନ୍ସ ନ ହେବା, ଗୋଟେ ସୁନ୍ଦର ଜୀବନଯାପନ ଅତିବାହିତ କରିବା। ପାଇଁ ଆପଣ ଚିନ୍ତା କରୁଛନ୍ତି। ଆପଣଙ୍କ ପାଇଁ ସେସବୁ ଜିନିଷ ନା ସେଇ ମାନେ ଯେଉଁ ଆପଣ ଏତେ ବା ଏତେ ଚିନ୍ତା କରୁଛନ୍ତି ଆଉ ଓଭର ଥିଙ୍କିଂ ଯେଉଁ କରୁଛନ୍ତି, ବହୁତ ଚିନ୍ତା କରୁଛନ୍ତି, ସେଥିପାଇଁ ଆପଣଙ୍କର ଗୋଟେ ବିରାଟ ପରିବର୍ତ୍ତନ ଆସିଯାଉଛି। ଗୋଟେ ମ୍ୟାଚିଓର ମାଇଣ୍ଡ ଆପଣଙ୍କର ଆସିଯାଉଛି। ଗୋଟେ ଆପଣ ସେ ଜିନିଷ ପ୍ରତି ବହୁତ ଫୋକସ୍ କରୁଛନ୍ତି, ଯେଉଁଟାକି କେମିତି ଯାହା ହଉ ନା କାହିଁକି ଆଉ ମାନେ ପ୍ରୋବ୍ଲେମଟା ସର୍ଟ ଆଉଟ୍ ହେଇଯାଉ, ମାନେ ପାର୍ଟନର ଆପଣଙ୍କର ହେଇଯାଉ। ମାନେ କିଛି ବି ପ୍ରୋବ୍ଲେମ୍ ହେଉଛି ଯଦିଓ ବି, ତାକୁ ସମାଧାନ କରିବା ପାଇଁ ଆପଣ ବହୁତ ଆଗଭର ହେଇଯାଉଛନ୍ତି। ଆଉ ଆପଣଙ୍କର ନା ଯେଉଁ ପ୍ରେଡ଼ିକ୍ସନ୍ କରୁଛନ୍ତି କି ହଁ, ଏଇ ବାଟ ଦେଇକି ଗଲେ ମୁଁ ଏଇ ଜାଗାରେ ପହଞ୍ଚିବି, ଯେଉଁ ଓଭର ଥିଙ୍କିଂ କରିକି, ବହୁତ ଚିନ୍ତା କରିକି ଆପଣ 12 ଆଡ଼ୁ 17 ପଟା ହେଉଛନ୍ତି, ସେଥିପାଇଁ ଗୋଟେ ଡିଷ୍ଟର୍ବାନ୍ସ ଲାଇଫ୍ ଆପଣଙ୍କର କ୍ରିଏଟ୍ ହେଇଯାଉଛି। ଆପଣ ଦେଖନ୍ତୁ, ଯଦିଓ ବି ଆପଣ ମୟୂରକୁ ବାଛୁଛନ୍ତି, କେମିତି ସେ ଚିନ୍ତାଟା, କେମିତି ସେ ମୟୂର ଆପଣଙ୍କୁ ଆପଣଙ୍କ ପ୍ରେମ ସହିତ ଜଡ଼ିତ ହେଉଛି। ମୁଁ ଆଜି ଆପଣଙ୍କ ପ୍ରେମ, ଆପଣଙ୍କ ଚିନ୍ତାଧାରାକୁ, ଆପଣଙ୍କ ପ୍ରେମର ପ୍ରତୀକକୁ ମୁଁ ଆଜି ଗୋଟେ ମୟୂରର ସହିତ ତୁଳନା କରୁଛି। କାହିଁକି ନା ଆଉ ଶ୍ରୀକୃଷ୍ଣଙ୍କର ଭଲ ପାଇବା, ଶ୍ରୀକୃଷ୍ଣଙ୍କର ବିଶ୍ୱାସ, ଶ୍ରୀକୃଷ୍ଣଙ୍କର ଯେଉଁ ପବିତ୍ର ଭାବନା ମୟୂର ପ୍ରତି ଥାଏ, ତାଙ୍କର ଚୂଳ ଆଣିକି ତାଙ୍କ ମୁଣ୍ଡରେ ମାରିବା ଏଟା ଛୋଟିଆ କଥା ନୁହେଁ ଆଜ୍ଞା। ଏକ୍ଜାକ୍ଟଲି ସେମିତି ଯଦି ବି ଆପଣ ଆଜି ଆପଣ ପାର୍ଟନରକୁ ବାଛିଛନ୍ତି, ଆପଣ ବହୁତ ଚିନ୍ତା କରିକି ବାଛିଛନ୍ତି ଆପଣ ପାର୍ଟନରକୁ। କାହିଁକି ଜାଣନ୍ତି ନା, ଆପଣ ଚିନ୍ତା କରିଛନ୍ତି କି ଆପଣ ଜାଣିଛନ୍ତି କି ହଁ, ଯେଉଁ ଲୋକକୁ ଆପଣ ବାଛିଛନ୍ତି ନା, ସେଇ ଲୋକ ଆପଣଙ୍କ ସାରା ଜୀବନ ରହିବ। ସିଏ ଆପଣଙ୍କର ସେବା କରିବ, ଶୁଶ୍ରୂଷା କରିବ, ଆଉ ସେଇ ଲୋକ ଆପଣଙ୍କୁ ବିଶ୍ୱାସ କରିବ, ସେଇ ଲୋକ ଆପଣଙ୍କୁ ଭଲ ପାଇବ, ସେଇ ଲୋକ ଆପଣଙ୍କ ପାଇଁ ଜୀବନ ଦେବ। ଆଉ ମନେ ରଖିଥାନ୍ତୁ ନା, ଆଜି ବି ଦୁଇ ଜଣ ଯଦି ପରସ୍ପର ଭିତରେ ଗୋଟେ ଆନ୍ତରିକତା, ଭଲ ପାଇବା ଥାଏ, ଆଉ ଯଦି ଗୋଟେ ସାରା ଜୀବନ ଆପଣ ଏକତ୍ରିତ ରୁହନ୍ତି, ଗୋଟେ ପାର୍ଟନରର ଯଦି କିଛି ବି ପ୍ରୋବ୍ଲେମ୍ ହୁଏ, ତା ପାର୍ଟନର ଫାଷ୍ଟ ନା ସେ ନିଜେ ବିକ୍ରି ହେବ, ନିଜେ ତା ସୁନା ଗହଣା ବିକ୍ରି କରିବ, ନହେଲେ ତା ଜମିବାଡ଼ି ବିକ୍ରି କରି ତା ପାର୍ଟନରକୁ ଭଲ କରିବା ପାଇଁ ଆଗେଇ ଯିବ। କାହିଁକି ନା କେହି ଦୁନିଆରେ ନଥିବେ, ଦୁଇ ଜଣ, ଆପଣ ଦୁଇ ଜଣ ହିଁ ଥିବେ। କେହି ଆପଣଙ୍କୁ ସାହାଯ୍ୟ କରିବା ପାଇଁ କାହାର ମନୋବୃତ୍ତି ନଥିବ। ଲୋକ ଅଛନ୍ତି, ବହୁତ ବିପଦରେ ପକାଇଦେବେ, ଆଉ ଲୋକ ଅଛନ୍ତି, ଆପଣ ବିପଦରେ ପଡ଼ିଲେ ସେ ଦୂରେଇ ଯିବେ, କର ଛଡ଼ା ଦେବେ। ଆପଣ ସେଠୁ ଫିଲ୍ କରିବେ ଯେ ହଁ, କିନ୍ତୁ ଯେଉଁ ଲୋକ ଆପଣଙ୍କୁ ଯେତେବେଳେ ଆପଣ ଭଲ ଥିଲେ, ସେଇ ଲୋକ ଆପଣଙ୍କ ପାଖରେ ରହୁଥିଲେ, ଆପଣଙ୍କୁ ମାନେ ଆପଣଙ୍କ ଠାରୁ ଆଶା କରୁଥିଲେ, ଯେତେବେଳେ ଆପଣ ନା ଆଜି ବିପଦରେ ଅଛନ୍ତି, ସେଇ ଲୋକ ଆପଣଙ୍କ ଠାରୁ ଦୂରେଇ ଯାଉଛନ୍ତି। ତେଣୁକରି ଦେଖନ୍ତୁ, ଆପଣ ନିଜେ ଫିଲ୍ କରନ୍ତୁ। ସେ କଥା କିଛି ବଡ଼ କଥା ନୁହେଁ ଆଜ୍ଞା। ମୁଁ ଆପଣଙ୍କୁ ଏଇଥିପାଇଁ ଗୋଟେ କଥା କହିବାକୁ ଚାହୁଁଛି ଯେ ଆପଣଙ୍କ ପାର୍ଟନର ସହିତ ଆପଣଙ୍କର ଖୁବ୍ ଭଲ ସମ୍ପର୍କ ରହିବା ଦରକାର, ଭୁଲ ଆନ୍ତରିକ, ଖୁବ୍ ଆନ୍ତରିକତା ରହିବା ଦରକାର, ଖୁବ୍ ବିଶ୍ୱାସ ରହିବା ଦରକାର। ଆଜି ସେ ବିଶ୍ୱାସ ଭାଙ୍ଗି ଯାଇଛି, ତା ଠିକ୍ ଅଛି। କାଲି ମଣିଷ, ପ୍ରତ୍ୟେକ ମଣିଷ ପରିସ୍ଥିତି ଅନୁଯାୟୀ ବଦଳିଯାଏ। ଆଜି ପାର୍ଟନର ଆପଣଙ୍କର ବଦଳି ଯାଇଛି, କାଲି ମେ ବି ଠିକ୍ ହେଇପାରେ। ଯଦି ବି ଠିକ୍ ହେବା ପାଇଁ ଚାହୁଁଛନ୍ତି ଇନଷ୍ଟାଣ୍ଟଲି, ଇମିଡ଼ିଏଟଲି, ଦେନ୍ ମୋତେ କଣ୍ଟାକ୍ଟ କରିବେ। ମୁଁ ତା'ର ବାଟ କରିଦେବି। ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ଆପଣ ସମ୍ପୂର୍ଣ୍ଣ ଭାବରେ ଗୋଟେ ସୁନ୍ଦର ଜୀବନଯାପନ ଆଟଲିଷ୍ଟ ଅତିବାହିତ କରିପାରିବେ। କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ଦେଖନ୍ତୁ, ଆଉ ଗୋଟେ ହେଲା କ'ଣ, ସେ କଥାକୁ ନେଇକି ଆପଣଙ୍କୁ ବହୁତ କଷ୍ଟ ହେଉଛି। ମୁଁ ବି ଫିଲ୍ କରିପାରୁଛି, ମୁଁ ବି ଜାଣିପାରୁଛି। ଆଉ ସବୁବେଳେ ଆପଣଙ୍କୁ ବହୁତ ଆଘାତ ଦେଇଛି ସେ କଥା, ବହୁତ କଷ୍ଟ ବି ଦେଇଛି। ଆପଣ ସେ କଥାକୁ ନେଇକି ସତେ ଯେମିତି ଆପଣ ବହୁତ ବିଶ୍ୱାସଘାତକତାରେ ଆପଣ ପଡ଼ିଯାଇଛନ୍ତି। ବହୁତ ମାନେ ଯେମିତିକି ଆପଣଙ୍କୁ କଷ୍ଟ ହେଉଛି, ଗୋଟେ ମଣିଷ ଦେହରେ ଯେତେ ବଡ଼ ଖଣ୍ଡିଆଟେ ହେଇଯାଉଛି, ତାକୁ ଯେମିତି ଆଘାତ ଲାଗୁଛି, ଯେମିତି କଷ୍ଟ ଲାଗୁଛି, ଆପଣଙ୍କ ପାର୍ଟନର ଆପଣଙ୍କ ଠାରୁ ଦୂରେଇ ଯାଇଛନ୍ତି, ଆପଣଙ୍କୁ ଆପଣଙ୍କ ଠାରୁ କର ଛଡ଼ା ଦେଉଛନ୍ତି, ଆପଣଙ୍କୁ ଏକ୍ଜାକ୍ଟଲି ସେମିତି ପୁରା କଷ୍ଟ ଲାଗୁଛି। ସେମିତି ଆପଣଙ୍କୁ ମାନେ ଲାଗୁଛି କି ଆପଣ ଗୋଟେ ବହୁତ ବଡ଼ ଖାଲରେ ପଡ଼ିଯାଉଛନ୍ତି, ବହୁତ ବଡ଼ ଆପଣଙ୍କର ଗୋଟେ ଖଣ୍ଡିଆ ହେଇଯାଇଛି, ଯେଉଁଟାକି ଆପଣ ତାକୁ ଫିଲ୍ଅପ୍ କଲାବେଳକୁ ଯେମିତି ସମୟ ଲାଗୁଛି, ଏକ୍ଜାକ୍ଟଲି ଆପଣଙ୍କୁ ସେମିତି ହିଁ ଲାଗୁଛି। ସେଥିପାଇଁ ନା ଆପଣ ସେ କଥାକୁ ଭାବି ଭାବି ଆପଣ ବହୁତ ଲସ୍ କରି ବସିଛନ୍ତି। ବହୁତ ଗୁଡ଼ିଏ କଥା ଆପଣଙ୍କ ମାଇଣ୍ଡରେ ପୁରା କ୍ରିଏଟ୍ ହେଉଛି, ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି। ନା ଆପଣଙ୍କୁ ଖାଇବାକୁ ଭଲ ଲାଗୁଛି, ନା ଆପଣଙ୍କୁ କୁଆଡ଼େ ଯିବା ପାଇଁ ଭଲ ଲାଗୁଛି, ନା କୌଣସି କାର୍ଯ୍ୟରେ ଯଦି ଇନଭଲ୍ଭ ଅଛନ୍ତି, ସେ କାର୍ଯ୍ୟ କରି ଆପଣଙ୍କୁ ଭଲ ଲାଗୁଛି। ଆପଣ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ମୋମେଣ୍ଟରେ ସେଇ ଲୋକ କଥା ଆପଣ ଭାବୁଛନ୍ତି, ଚିନ୍ତା କରୁଛନ୍ତି। କିନ୍ତୁ ଦେଖନ୍ତୁ, ତା ହେଉଛି, ତା ଠିକ୍ ଅଛି, କିନ୍ତୁ ଆପଣ ନା ଯାହା ଗୋଟେ ହେଲେ ନା ଆପଣ ଏତେ ଭଗବାନଙ୍କୁ ଭଲ ପାଆନ୍ତି, ଏତେ ଈଶ୍ୱରଙ୍କୁ ଭଲ ପାଆନ୍ତି, ଏତେ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ସେସବୁ ଜିନିଷକୁ ନା ଆପଣ ଇଜିଲି କିନ୍ତୁ ଭଗବାନଙ୍କ ପାଖରେ ପହଞ୍ଚେଇବା, ଗୋଟେ ନିଜକୁ ଗୋଟେ ଶାନ୍ତିର ଅନୁଭୂତି ଆଣିବା, ସେ କଥାକୁ ପ୍ରୋବ୍ଲେମର ସର୍ଟ ଆଉଟ୍ ହେବା ପାଇଁ ବାଟ ଖୋଜି ବୁଲନ୍ତି। ସେଥିପାଇଁ ଆପଣ ବହୁତ ଚିନ୍ତା କରନ୍ତି। ଦେଖନ୍ତୁ, ଯାହା ହେଇଯାଉଛି ହେଇଯାଉ, ଯାହା ପ୍ରୋବ୍ଲେମ୍ ହେଇଯାଇଛି ହେଇଯାଇଛି। ସେ ପ୍ରୋବ୍ଲେମ୍ଟାକୁ କେମିତି ଆପଣ ଗୋଟେ ଇଜିଲି ସର୍ଟ ଆଉଟ୍ କରିବା ପାଇଁ ଆପଣ ବହୁତ ଚିନ୍ତା କରୁଛନ୍ତି। ଆଉ ଗୋଟେ ଗୋଟେ କଥା ଏମିତି ଆପଣଙ୍କୁ ମାନେ ଲାଗୁଛି କି ଗୋଟେ ଗୋଟେ କଥା ଆପଣଙ୍କୁ ଏମିତି ବାଗରେ ଲାଗିଯାଉଛି, ଆପଣ ଭାବିଲା ବେଳକୁ ଆପଣ କେମିତି କେମିତି ଲାଗୁଛି ସେ କଥାକୁ ନେଇକି। ଯେଉଁ ଆପଣ ବହୁତ ମାନେ ଫାଇନାନ୍ସିଆଲି ବି ଆପଣ ସଫର୍ ହେଉଛନ୍ତି। ଗୋଟେ ଯେମିତିକି ପଇସା ପତ୍ରର ଅଭାବ ଦେଖାଦେଉଛି। ଆପଣ କୌଣସି କାର୍ଯ୍ୟ ଯଦି କରିବା କରୁଛନ୍ତି, ସେ କାର୍ଯ୍ୟ କରିବା ପାଇଁ ଇଚ୍ଛା ହେଉନି, କାମଧନ୍ଦା କରିପାରୁନାହାନ୍ତି, ଅଫିସ୍ ଯାଇପାରୁନାହାନ୍ତି, କିଛି କରିପାରୁନାହାନ୍ତି। ସେଥିପାଇଁ ଆପଣ ବହୁତ ଫାଇନାନ୍ସିଆଲି ବହୁତ ପ୍ରୋବ୍ଲେମରେ ପଡ଼ୁଛନ୍ତି। ପଇସା ପତ୍ର ଆପଣଙ୍କର ଅଭାବ ଅନଟନ ଦେଖାଦେଉଛି, କେବଳ ଗୋଟିଏ ଲୋକ ପାଇଁ, ସେଇ ପାର୍ଟନର ପାଇଁ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ମୋ ଭିଡ଼ିଓକୁ ନା ଲାଇକ୍ କରିବା ପାଇଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ମୋର ଆନ୍ତରିକତା ଇଚ୍ଛା ଯେ ଆପଣମାନଙ୍କ ସହିତ ଗୋଟେ ପରିବାର ହେଇକି ରହିବା ପାଇଁ, ଗୋଟେ ପ୍ରତ୍ୟେକ ସମସ୍ୟାର ସମାଧାନ ବାଟ ଆପଣଙ୍କୁ ଦେଖିବା ପାଇଁ। ଆଉ ଯଦି ବି ମୋ ଭିଡ଼ିଓକୁ ଆପଣ ଲାଇକ୍ କରନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ନୋଟିଫିକେସନ୍କୁ ଅନ୍ କରି ରଖିଥାନ୍ତି, ମୁଁ ପ୍ରତ୍ୟେକ ଦିନ ଆପଣଙ୍କ ପାର୍ଟନରଙ୍କର ଲଭ୍ କରେଣ୍ଟ ଫିଲିଙ୍ଗସକୁ, କରେଣ୍ଟ ଲଭ୍ ଇମୋସନକୁ ନେଇକି ମୁଁ ଭିଡ଼ିଓ ଅପଲୋଡ଼ କରେ। ପ୍ରତ୍ୟେକ ଦିନ ଆପଣ ଦେଖିପାରିବେ। ପ୍ରତ୍ୟେକ ଦିନ ମୋତେ ବି ଆପଣ ମେସେଜ୍ କରିପାରିବେ କି କଲ୍ କରିପାରିବେ। ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, ତାର ସମାଧାନ ବାଟ ବି ମୁଁ ଆପଣଙ୍କୁ ଦେଖେଇଦେବି। ତାର ବାଟ କ'ଣ ହେଇପାରିବ, ତାହା ମଧ୍ୟ କହିଦେବି। ଦେଖନ୍ତୁ, ଯାହା ହେଉଛି ନା ହଉ ହଉ, ଆପଣଙ୍କର ଯେଉଁ ଆପଣଙ୍କ ପାର୍ଟନର ପ୍ରତି ଗୋଟେ କ୍ଲାରିଟି ଭାବନା ଅଛି, ଗୋଟେ ଭଲ ଭାବନା ଅଛି, ଗୋଟେ ସୁଚିନ୍ତା ଅଛି, ଆପଣ ଚାହୁଁଛନ୍ତି ତାଙ୍କ ସହିତ କ'ଣ ସେୟାର କରିବା ପାଇଁ। ଆଉ ବହୁତ ଗୁଡ଼ିଏ କଥାକୁ ନା ଆପଣ ଚେଷ୍ଟା କରୁଛନ୍ତି, କିଛି ବି ହେଇଯାଉନା କାହିଁକି, ଆପଣ ବାଲାନ୍ସ କରିବା ପାଇଁ। କେବେ କେବେ ପରିସ୍ଥିତିଟା ଏମିତି ନ ହଉ ଯେଉଁଟାକି ଆପଣଙ୍କ ଠାରୁ ସେ ବହୁତ ଦୂରକୁ ପଳାନ୍ତୁ, ସେମିତି କିଛି ବି ନୁହେଁ। ସବୁବେଳେ ନା କିଛି ଗୋଟେ ପ୍ରୋବ୍ଲେମ୍ ଆପଣଙ୍କ ଦ୍ୱାରା ହେଇଯାଉଛି। ଠିକ୍ ଅଛି, ଯାହା ହେଲା ହେଲା। ଆଉ ସବୁବେଳେ ନା ଆପଣଙ୍କୁ କେହି ଗୋଟେ ପ୍ରୋତ୍ସାହନ ଦେବା ପାଇଁ କେହି ପାଖରେ ନାହାନ୍ତି। ଗୋଟେ ସେଲ୍ଫ ସେଲ୍ଫ ଏନକରେଜ୍ ମିଳିବା ଆପଣଙ୍କ ପାଇଁ କଷ୍ଟ ହେଇଯାଉଛି। ସବୁବେଳେ ନା ବହୁତ ଗୁଡ଼ିଏ କଥାକୁ ଆପଣ ଲାଗୁଛି କି କେମିତି ଗୋଟେ ମାନେ ଗୋଟେ ଯେମିତିକି ଆପଣଙ୍କୁ ଗୋଟେ କିଏ ସ୍ଲୋ ପଏଜନ୍ ଦେଇଯାଉଛି, ଯେମିତି ଆପଣ ମେଣ୍ଟାଲି ୱିକ୍ ହେଇଯାଉଛି, ଶରୀର ୱିକ୍ ହେଇଯାଉଛି, ସେମିତି ବେଳେବେଳେ ଆପଣଙ୍କୁ ଫିଲ୍ ହୁଏ। ତେଣୁକରି ଆପଣଙ୍କୁ ଯେଉଁ ପାୱାର ମିଳିବା କଥା, ସେଇଟା ମିଳୁନାହିଁ। ଆପଣ ଫିଲ୍ ହେଉଛି ସତେ ଯେମିତି ଆପଣ କିଛି ନା କିଛି ପ୍ରୋବ୍ଲେମରେ ଏମିତି ପଡ଼ୁଛନ୍ତି, ଆଉ ସେ ପ୍ରୋବ୍ଲେମଟାର କିଛି ସମାଧାନ ବାଟ ଦେଖାଯାଉନି। ଧୀରେ ଧୀରେ ଆପଣ ଏ କଥାକୁ ନେଇକି ଯେତିକି ଫୋକସ୍ କରୁଛନ୍ତି, ଯେତିକି ଆପଣ ଅନ୍ତର ଭିତରୁ ଚିନ୍ତା କରୁଛନ୍ତି, ଆଉ ଯେତିକି ସେତିକିଟା ଆପଣ ଫଳପ୍ରଦ ହେଇପାରୁନାହିଁ। ଧୀରେ ଧୀରେ ଏ କଥାକୁ ନେଇକି ଆପଣଙ୍କର ଯେଉଁ ଶକ୍ତି ଆସିବା କଥା, ସେ ଷ୍ଟ୍ରେନ୍ଥ କୁଆଡ଼େ କୁଆଡ଼େ ମାନେ ଉଭେଇ ଯାଉଛି। ଆପଣ ବହୁତ ମେଣ୍ଟାଲି ହାରାସ ହେଇଯାଉଛନ୍ତି। ଠିକ୍ ଅଛି, ଯାହା ହେଉନା କାହିଁକି, ଏତେ ପବିତ୍ରତା ଭଲ ପାଇବା ଭିତରେ ଗୋଟେ ମଣିଷର ଯଦି ଗୋଟେ ଆଜି ପ୍ରୋବ୍ଲେମ୍ ହେଉଛି, ତା ପ୍ରୋବ୍ଲେମ୍ର ସମାଧାନ ବାଟ କ'ଣ? ତାର ବାଟ ଅଛି ଆଜ୍ଞା, କିଛି ବି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଇନି, ବଟ୍ ଆପଣ ସେଠି ଚିନ୍ତା କରିପାରୁନାହାନ୍ତି ସେ ପ୍ରୋବ୍ଲେମ୍ର ସର୍ଟ ଆଉଟ୍ କ'ଣ ହେଇପାରିବ, ତା ପ୍ରୋବ୍ଲେମ୍ର ସମାଧାନ କ'ଣ ହେଇପାରିବ। ଧୀରେ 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 ଆପଣ କ'ଣ କରୁଛନ୍ତି ନା ମାନେ ଯେତିକି ବି ଆପଣ ଭାବିବା କଥା, ସେତିକି ବା ଅଧିକ ଓଭର ଥିଙ୍କିଂ କରିଦେଉଛନ୍ତି ବହୁତ। ମାନେ ବେଳେବେଳେ ଆପଣ, ମୁଁ ଆପଣଙ୍କୁ ଏତିକି ସଜେଷ୍ଟ କରିପାରିବି, ଆପଣ ଯେତିକି ସଫର୍ ହେଉଛନ୍ତି ନା, ସେତିକି ହେବେ ନାହିଁ। ତାର ବାଟ ବହୁତ ଅଛି। ବାଟ ଏତେ ସୁନ୍ଦର ବାଟ ଅଛି। ସେ ସଫର୍ ଯେଉଁ ହେଉଛନ୍ତି, ତା ଦେହରୁ ଆପଣ କେମିତି ମୁକ୍ତି ପାଇକି ଗୋଟେ ସୁନ୍ଦର ଜୀବନଯାପନ ଅତିବାହିତ କରିବେ ଆପଣ ପାର୍ଟନର ସହିତ, ତା ପୁରା ପରଫେକ୍ଟ ଉପାୟ ଅଛି। ଆପଣ ଚାହିଁଲେ ବିଭିନ୍ନ ପ୍ରକାର ବାଟ ଅଛି, ମୁଁ କହିଦେବି ଆପଣଙ୍କୁ। କିଛି ବି ମାନେ କିଛି ବି ଆ ଦେହରେ ୱରିଡ୍ ହେବା ଦରକାର ନାହିଁ। ଆପଣ ଯେତିକି ଇମୋସନାଲି ଆପଣଙ୍କୁ କଷ୍ଟ ହେଉଛି, ଯେତିକି ଆପଣ ସଫର୍ ହେଉଛନ୍ତି ଆପଣ ପାର୍ଟନର ପାଇଁ, ସେତିକି ହେବେ ନାହିଁ। ଆପଣଙ୍କୁ ବହୁତ ଦୁଃଖ ଲାଗୁଛି, ମୁଁ ବୁଝୁଛି। ପରିସ୍ଥିତି ବି ସେୟା ସାକ୍ଷେପ କରୁଛି। ପରିସ୍ଥିତି ବି ସେତିକି ଆପଣଙ୍କୁ ଆଇଡେଣ୍ଟିଫାଇ କରିଦେଉଛି ଯେ ଆପଣ ଯେତିକି କଷ୍ଟ ପାଉଛନ୍ତି, ସେତିକି ପାଇବାର ଉଚିତ ନୁହେଁ। ଆପଣ ସେତିକି ଉଚିତ, ସେତିକିର ମାନେ ସେତିକି ଠିକ୍ ନୁହେଁ, ଯେଉଁଟାକି ଆପଣ ବେଳେବେଳେ ନିଜକୁ ସେତିକି ମାନେ କ'ଣ ଯେଉଁଟାକି ନିଜକୁ ସେତିକି ବି ଆପଣ ଯୋଗ୍ୟ ନୁହନ୍ତି ଯେ କଷ୍ଟ ପାଇବା। ଆପଣ ଏତେ ମାନେ ଡିସଲୟାଲିଟି ନୁହେଁ, ଆପଣ ଏତେ ଅପବିତ୍ରତା ନୁହେଁ କି ଆପଣଙ୍କ ମନରେ ଅଛି, ସେମିତି କିଛି ବି ନୁହେଁ। ଆପଣଙ୍କର ଠିକ୍ ଅଛି। ଆପଣ ସେ କଥାକୁ ନେଇ କିଛି କନଫ୍ୟୁଜ୍ ହେଉଛନ୍ତି, କିଛି ମନରେ ଡାଉଟ୍ ରହିଯାଉଛି, ତେଣୁକରି କିଛି କିଛି ପ୍ରୋବ୍ଲେମ୍ ହେଉଛି ସତ। ତା ପାଇଁ ଆପଣ ଏତେ ବି ୱରିଡ଼ ହୁଅନ୍ତୁ ନାହିଁ। ଆପଣ ଜଣେ ମଣିଷ ହିସାବରେ ଜଣେ ଭଲ ମଣିଷ। ଯେଉଁ ଈଶ୍ୱର ଆପଣଙ୍କୁ ଧରାପୃଷ୍ଠ ଦୁନିଆକୁ ଆଣିଛନ୍ତି, ସେ ଆପଣଙ୍କୁ ଅବଶ୍ୟ ରଖିବେ। କିଛି ପ୍ରୋବ୍ଲେମ୍ ହେବ ନାହିଁ। ଠିକ୍ ଅଛି, ଯାହା ବି ହେଇଯାଇଛି ହେଇଯାଇଛି। Past always past. ତେଣୁକରି ଯାହା ହେବ ବେଟର୍ ହେବ। ଭଗବାନ ଆପଣଙ୍କୁ ସବୁବେଳେ ମାନେ ଭଲରେ ରଖିବେ। ଠିକ୍ ଅଛି, ଯଦି ବି କିଛି ମନରେ ପ୍ରଶ୍ନ ଅଛି, ମୋତେ ଆପଣ କଣ୍ଟାକ୍ଟ କରିପାରିବେ। ଆଉ ମୋର କଣ୍ଟାକ୍ଟ ନମ୍ବର ଦେଇଛି। ମୁଁ ପର୍ସନାଲ୍ ରିଡ଼ିଂ ମାଧ୍ୟମରେ ଆପଣଙ୍କୁ ଡିଟେଲ୍ ସବୁ କଥା କହିବି। ଆଉ କିଛି ବି ଆ ଦେହରେ ୱରିଡ୍ ହେବା ଆବଶ୍ୟକତା ନାହିଁ। ଆଉ ଯଦି ବି ମୋ ଭିଡ଼ିଓ ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍ କରିବା ପାଇଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଭିଡ଼ିଓଟି ସମାପ୍ତ କରି ରହିଲି। ଧନ୍ୟବାଦ, ନମସ୍କାର।